ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମଞ୍ଜା ଭଜା। ଆପଣମାନେ ତ ବହୁତ ପ୍ରକାର ମଞ୍ଜା ଭଜା ଖାଇଥିବେ, କିନ୍ତୁ ଏଭଳି ନିହାତି ଭାବେ ଥରେ କଦଳୀ ମଞ୍ଜା ଦେଉ, ତାକୁ ଭାଜିକି ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ। ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇଦେବେ। ଚାଲନ୍ତୁ ଆଜିର ରେସିପି ମଞ୍ଜା ଆଳୁ ଭାଜି ନେବା। ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା, ଆଉ ଏଇଭଳି ପ୍ରୋସେସ୍ରେ ନିହାତି ଭାବେ ଥରେ ମଞ୍ଜା ଭାଜନ୍ତୁ। ଚାଲନ୍ତୁ, ଦେଖନ୍ତୁ ମୁଁ ଚୁଲିରେ କଢ଼େଇ ବସେଇଦେଇଛି। କଢ଼େଇ ବି ଗରମ ହୋଇଯାଇଛି, ତେଲ ବି ଗରମ ହୋଇଯାଇଛି, ଆପଣ ଦେଖିପାରୁଥିବେ। ମୁଁ ସେଥିରେ ଫୁଟଣ ଦେଇଦେଇଛି ଗୋଟେ ଚାମଚ, ଆଉ ସେଥିରେ ଏବେ ପିଆଜ ଦେଇଦେଇଛି ଗୋଟେ, ସରୁ ସରୁ ଲମ୍ବା ଲମ୍ବା କରି କାଟିଛି। ୟାକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ପିଆଜ ହୋଇଆସିଲାଣି, ଏବେ ଆମେ ରଖିଥିବା ମସଲା ପକାଇଦେବା। ମସଲା ମୁଁ ନେଇଛି ଜିରା, ସୋରିଷ, ଅଦା, ରସୁଣ, ଆଉ ଖଣ୍ଡେ ପିଆଜ ନେଇଛି। ଏହାକୁ ଭଲ ଭାବରେ ପେଷି ନେଇଛି। ଏ ମସଲାଟି ଆମର ପରିବା ଅନୁସାରେ ଦେବେ, ବେଶୀ ମସଲା ଦେଲେ ମସଲା ମସଲା ଲାଗିବ, ତ ମଞ୍ଜା ଅନୁସାରେ ମସଲା ଦେବେ। ଆଉ ମସଲା ଆମର କ'ଣ କ'ଣ ପେଷ୍ଟ କରିଛି ଆପଣମାନଙ୍କୁ ମୁଁ କହିଦେଲି। ଆଉ ଏବେ ଏଥିରେ ହଳଦୀ ଦେଇଦେବା ଭଲ କଲର୍ ଆସିବା ପାଇଁ, ଆଉ ଏଥିରେ ଲଙ୍କା ପାଉଡ଼ର ବି ଦେଇଦେବା। ଆପଣମାନେ ଜାଣିଥିବେ ଯେ ହଳଦୀ ଲଙ୍କା ପାଉଡ଼ର ଦେଲେ ଭଲ କଲର୍ ଆସିଥାଏ। ଏହାକୁ ଭଲ ଭାବରେ ମସଲାକୁ କଷି ନେବା। ଦେଖନ୍ତୁ ଦେଖନ୍ତୁ ମସଲା କଷି ଆସିଲାଣି। ମସଲା ନ ପୋଡ଼ିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି, ଆଉ ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ମସଲାକୁ ନିହାତି ଭାବେ ଭଲ ଭାବରେ କଷିବେ, ନହେଲେ ତରକାରୀଟା ଜମା ଭଲ ଲାଗିବନି। ଦେଖନ୍ତୁ ମସଲା କଷି ଆସିଲାଣି, ଏବେ ଆମେ ମଞ୍ଜା କାଟିକି ରଖିଛନ୍ତି ତାକୁ ପକାଇବା। ମଞ୍ଜା ଯେତେବେଳେ କାଟିବେ ସବୁବେଳେ ଗୋଟେ ପାତ୍ରରେ ପାଣି ନେବେ, ଆଉ ମଞ୍ଜାକୁ କାଟିକି ରଖିବା, ଆଉ ସେଥିରେ ଲୁଣ ଦେଇକି ଭଲ ଭାବରେ ଚକଟି ନେବେ, ଆଉ ତା ପାଣିଟାକୁ କାଢ଼ି ନେବେ। ଏମିତି କଲେ ମଞ୍ଜା ଯଦି ବୁଢ଼ା ଥାଏ କଷି ହୋଇଥାଏ, ଆଉ ମଞ୍ଜାଟି ଆମର ଭଲ ଭାବରେ ଚୁନା ହୋଇଯାଇଥାଏ, ଭଲ ଭାବରେ ଘାଣ୍ଟି ଯାଇଥାଏ। ଦେଖନ୍ତୁ ଏବେ ମୁଁ ତାକୁ ପକାଇ ଦେଇଛି, ଆଉ ଏବେ ଏଥିରେ ଆଉ ଟିକିଏ ହଳଦୀ ଦେବା, ଯେହେତୁ ଆମେ ହଳଦୀ ଆଗତୁରା ଦେଇଛନ୍ତି ସେଥିପାଇଁ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେବା ସ୍ୱାଦ ଅନୁସାରେ। ଏହାକୁ ଭଲ ଭାବରେ ମିକ୍ସ କରିନେବା, ଆଉ ସିଝିବା ପାଇଁ ଢାଙ୍କି ଦେବା। ଦେଖନ୍ତୁ ଏହାକୁ ମଝିରେ ମଝିରେ ଘାଣ୍ଟିବା, ନହେଲେ ଆମର ମଞ୍ଜା ଲାଗିଯିବ, ପୋଡ଼ିଯିବ, ଖାଇବା ପାଇଁ ଜମା ବି ଭଲ ଲାଗିବନି। ଦେଖନ୍ତୁ ଭଲ ଭାବରେ ଏହାକୁ କଷି ନେବା। ଦେଖନ୍ତୁ ମଞ୍ଜାର ପାଣି ବାହାରିକି ଶୁଖି ଆସିଲାଣି, ଅଳ୍ପ ଅଳ୍ପ ପାଣି ଅଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ମୁଁ ଗୋଟିଏ ଟମାଟୋ ନେଇଛି, ଆପଣ ଚାହିଁଲେ ଗୋଟିଏ ଟମାଟୋ ବଦଳରେ ଦୁଇଟି ଟମାଟୋ ନେଇପାରିବେ, ଆଉ ଏହାକୁ ପୁଣି ଢାଙ୍କି ଦେବା ଟମାଟୋ ଆମର ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ ଏବେ ଆମେ ଘାଣ୍ଟି ଦେବା ଭଲ ଭାବରେ ମଞ୍ଜାକୁ, ଆଉ ଭଲ ଭାବରେ ଆକୁ ଘାଣ୍ଟି ଦେଲେ ଇଏ ମେଞ୍ଜି ମେଞ୍ଜି ହୋଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ ଭଲ ଭାବରେ ଏବେ ଘାଣ୍ଟି ନେଇଛି, ପାଣି ବି ପୁରା ଶୁଖିଯାଇଛି, ଆପଣ ଦେଖିପାରୁଥିବେ। ଏବେ ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ଦେଇଦେବା, ଆଉ ତରକାରୀର ବହୁତ ବଢ଼ିଆ ବାସ୍ନା ଆସିବ, ଆଉ ଭଲ ଭାବରେ ସିଝି ଯାଇଛି, ଘାଣ୍ଟି ଯାଇଛି, ଆପଣ ଦେଖିପାରୁଥିବେ। ଆଉ ଟିକିଏ ମୁଁ ତାକୁ ଢାଙ୍କି ଦେଲି ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମଞ୍ଜା ତରକାରୀ, ମଞ୍ଜା ଭଜା। ଆପଣମାନେ ଏଇଭଳି ନିହାତି ଭାବେ ବନେଇ ଖାଆନ୍ତୁ। ଏବେ ପ୍ରସ୍ତୁତ ହୋଇଯାଇଛି, ମୁଁ ଏବେ ଏହାକୁ ପାତ୍ରକୁ କାଢ଼ି ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ମଞ୍ଜା ତରକାରୀ ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ। ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର୍ କରିବେ, ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଚାଲନ୍ତୁ ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣମାନେ ରେସିପିଟିକୁ ନିହାତି ଭାବେ ବନାନ୍ତୁ।